ଅଦିନିଆ ରଥଯାତ୍ରାକୁ ନେଇ ତେଜିଲା ବିବାଦ। ଆସନ୍ତା ନଭେମ୍ବରରେ ଆମେରିକାର ହ୍ୟୁଷ୍ଟନରେ ଇସ୍କନ ପକ୍ଷରୁ ରଥଯାତ୍ରାର ଆୟୋଜନ। ରଥଯାତ୍ରା ନେଇ ଇସ୍କନ ହ୍ୟୁଷ୍ଟନ ଶାଖା ପକ୍ଷରୁ ୱେବସାଇଟରେ ସୂଚନା। ଅଦିନିଆ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ଜଗନ୍ନାଥ ପ୍ରେମୀଙ୍କ ବିରୋଧ। ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀଜଗନ୍ନାଥ ଶାସ୍ତ୍ରୀୟ ବିଧି ଅନୁସାରେ ମାନବୀୟ ଲୀଳାଖେଳା କରନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ରଥଯାତ୍ରାକୁ ନେଇ ସ୍ୱତନ୍ତ୍ର ବିଧି ପରମ୍ପରା ରହିଥିବା ବେଳେ ଇସ୍କନ କିନ୍ତୁ ଏହାର ବାରମ୍ବାର ବ୍ୟତିକ୍ରମ କରିବାକୁ ଚେଷ୍ଟା କରୁଛି। ଇସ୍କନ ପକ୍ଷରୁ ଆମେରିକାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଇଛି। ହ୍ୟୁଷ୍ଟନ ସହରରେ ଆଗାମୀ ନଭେମ୍ବର 3 ସ୍ନାନଯାତ୍ରା ଓ 9 ରଥଯାତ୍ରା ଆୟୋଜନ ପାଇଁ ଚାଲିଛି ପ୍ରସ୍ତୁତି, ଯାହାକୁ ବିରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ। ଇସ୍କନ ତରଫରୁ ହୋଷ୍ଟନରେ, ୟୁଏସ୍ର ହୋଷ୍ଟନରେ ଆସନ୍ତା ନଭେମ୍ବର 3 ସ୍ନାନଯାତ୍ରା ଏବଂ 9 ରଥଯାତ୍ରା କରାଯାଉଛି। 2021 ଇସ୍କନ ତରଫରୁ ଆନ୍ସର ଦିଆଯାଇଥିଲା ଯେ ଭାରତରେ ଆଉ କରାଯିବ ନାହିଁ, କିନ୍ତୁ ଯଦି ଭାରତରେ କରାଯିବନି, ଆମେ ତ ସାରା ବିଶ୍ୱ ପାଇଁ ଲେଖା ହେଇଥିଲା, ଆମର ସେଥିରେ ଲେଖା ହେଇଥିଲା ୱାର୍ଲଡ ୱାଇଡ୍ କୌଣସି ଜାଗାରେ ବି ମହାପ୍ରଭୁଙ୍କ ପରମ୍ପରାକୁ ଭଙ୍ଗ ନ କରାଯାଉ। କେମିତି ଭାବରେ ଗୋଟେ ପରମ୍ପରାକୁ ଭାଙ୍ଗିକିରି ଏମିତି କରାଯାଉଛି, ଏହା ଅତ୍ୟନ୍ତ ଦୁଃଖଦାୟକ। ଯେକୌଣସି ଜଗନ୍ନାଥ ଭକ୍ତଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଦୁଃଖଦାୟକ। ଇସ୍କନର ତାଙ୍କୁ ଅନୁରୋଧ କରିଛି ଯେ ଏଇ ଟାଇପ୍ର ପରମ୍ପରାକୁ ଇଏ ନ କରିକି କରା ନଯାଉ, ଯେହେତୁ ସେ ହେଉଛନ୍ତି ବିଶ୍ୱବନ୍ଦିତ, ତେଣୁ ବିଶ୍ୱରେ ଗୋଟିଏ ଦିନରେ ହିଁ ତାଙ୍କର ରଥଯାତ୍ରା ହେବାଟା ନିହାତି ଦରକାର। ଏ ପରମ୍ପରାକୁ ସେ ମାନୁନାହାନ୍ତି, କାରଣ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ ସାରା ବିଶ୍ୱ ମାନୁଥିଲେ ମଧ୍ୟ ଇସ୍କନ ଗୋଷ୍ଠୀ କାହିଁକି ମାନୁନାହାନ୍ତି, ଏହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଦାରୁଣ ଦୁଃଖ ଦେଉଛି। ତେଣୁ ଯେଉଁମାନେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା କରିବେ ସେମାନେ ଏହି ପରମ୍ପରାକୁ ହିଁ ଅନୁସରଣ କରିବେ। ପୂର୍ବରୁ 2008 ଶ୍ରୀମନ୍ଦିର ପରିଚାଳନା କମିଟିରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇ ଏକ ପ୍ରସ୍ତାବକ ପ୍ରସ୍ତୁତ ହୋଇଥିଲା। ଇସ୍କନ ବ୍ୟୁରୋକୁ ନିଜେ ଚିଠି କରିଥିଲେ ଗଜପତି ଦିବ୍ୟ ସିଂହଦେବ। ଇସ୍କନ ଏହାର ବ୍ୟତିକ୍ରମ କରିବାରୁ 2019 ପୁଣି ଥରେ ଚିଠି ଲେଖାଗଲା। 2021 ଇସ୍କନ ବ୍ୟୁରୋ ପକ୍ଷରୁ ଗଜପତିଙ୍କୁ ଚିଠି ଲେଖି ଭାରତରେ ଏଭଳି ବ୍ୟତିକ୍ରମ ଆଉ ହେବ ନାହିଁ ବୋଲି ଜଣାଇ ଦିଆଯାଇଥିଲା। ତେବେ ବିଦେଶରେ ରଥଯାତ୍ରା ସମୟରେ ଛୁଟି ମିଳୁନଥିବା କଥାକୁ ନଜରରେ ରଖି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିଠାରୁ ତ୍ରୟୋଦଶୀ ତିଥି ଅର୍ଥାତ୍ ନୀଳାଦ୍ରି ବିଜେ ମଧ୍ୟରେ କୌଣସି ଏକ ରବିବାରରେ ରଥଯାତ୍ରା କରିବାକୁ ମତାମତ ରଖିଥିଲେ ଗଜପତି। କିନ୍ତୁ ପୁଣି ଥରେ ଅଦିନରେ ଇସ୍କନ ପକ୍ଷରୁ ଏଭଳି ରଥଯାତ୍ରା ଆୟୋଜନ ଏବେ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଯେଉଁଦିନ ଯେଉଁ ନୀତି ଯେଉଁ ଯାହା ହେବା କଥା ନୀତି କାନ୍ତି ସେଠି ନୀଳାଦ୍ରି ମହୋଦୟ ଆମର ସଂଖ୍ୟା ସ୍ପଷ୍ଟ ଲିଖିତ ଅଛି, ଯଦି ଇସ୍କନର ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାକୁ ଚାହୁଁଛି ତାହେଲେ ପ୍ରଥମେ ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତାକୁ ଆଧାର ରୂପେ ଗ୍ରହଣ କରୁ ଏବଂ ସେ ମନ ଇଚ୍ଛା ମନ ମାନେ ଶ୍ରୀଜଗନ୍ନାଥଙ୍କୁ କାଠ କଣ୍ଢେଇ ନ କରୁ। ଆମେ ଆପଣଙ୍କ ମାଧ୍ୟମରେ ଭାରତ ସରକାର ମଧ୍ୟ ଏହା ଅନୁରୋଧ କରୁଛୁ ଏବଂ ପୁରୀ ଶ୍ରୀଜଗନ୍ନାଥ ପରିଚାଳନା କମିଟି ଏବଂ ପ୍ରଶାସନ ଏହା ଉପରକୁ ମଧ୍ୟ କଡ଼ା ଆଭିମୁଖ୍ୟ ପ୍ରକାଶ କରିବାକୁ ଆମେ ଅନୁରୋଧ କରୁଛୁ। ଆମକୁ ବିଶ୍ୱର ଦେବତା ବୋଲି କହୁଛୁ ଜଗତର ନାଥ, ଯେତେବେଳେ ତାଙ୍କ ରଥଯାତ୍ରା ହେବ ତେବେ ନିର୍ଦ୍ଦିଷ୍ଟ ଦିନ ହେବ। ଅବଶ୍ୟ ବିଦେଶମାନଙ୍କରେ ଦେଖାଯାଏ ସଂଖ୍ୟା ସେମାନଙ୍କର କମ୍ ଥିବା କାରଣରୁ ସେମାନେ ନିକଟବର୍ତ୍ତୀ ରବିବାର ଦିନ କରନ୍ତି, ତାହା ମଧ୍ୟ ବେଳେବେଳେ ଚଳନୀୟ ବୋଲି ଆମେ ଗ୍ରହଣ କରିନେଇଛୁ। କିନ୍ତୁ ଯେଉଁ ଅତି ଅଧୀନରେ ରଥଯାତ୍ରା ତୁମେ କରିକିରି ଯେଉଁ ଆମ ସଂସ୍କୃତି ପ୍ରତି ତୁମେ କରୁଛ, ରଥଯାତ୍ରା କାହିଁକି କରୁଛ ତୁମେ, ରୋଜଗାର ପାଇଁ ନା ଦେଖାଇବା ପାଇଁ ନା ଫଟୋ ଉଠାଇବା ପାଇଁ, ତେଣୁ ତୁମେ ଏଦିନ କରିବା ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ। ଏଇଟା ଅଦିନିଆ ଜଗନ୍ନାଥ ମାନେ ରଥଯାତ୍ରା କେବଳ ନୁହେଁ, ଏଇଟା ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅପମାନ। ଯଦି ଆଗାମୀ ଦିନରେ ସେ ଭୁଲ ସେ ପୁଣି କରିବା ପାଇଁ ଚେଷ୍ଟା କରନ୍ତି ତାହେଲେ ଥାନାରେ ତ ଇତଲା ନିଶ୍ଚିତ ହେବ, ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚେଷ୍ଟା କରିବୁ। କିନ୍ତୁ ଏଠି ଗୋଟେ କଥା ଯେ ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଏ ପ୍ରକାର କଥା ହେଉଛି ଜଗନ୍ନାଥଙ୍କ ନୀତିକ୍ରାନ୍ତିକୁ ବିକୃତ କରାଯାଉଛି ଯେ କରୁନା କାହିଁକି, ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଏଇଟା ଦାୟିତ୍ୱ ଯେ ସିଧାସଳଖ ଭାବରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରୟାସ ଜାରି ରଖିବା ଉଚିତ, ଯେଉଁଟା ସେମାନେ ପଦକ୍ଷେପ ନେଇନାହାନ୍ତି। ଅଦିନିଆ ରଥଯାତ୍ରାକୁ ବିରୋଧ ପରେ ଇସ୍କନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।